ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦାଶରଥି। ଆଜି ଆମେ ଆସି ପହଞ୍ଚି ଯାଇଛୁ ବେଠୁଆର ଗ୍ରାମରେ। ବେଠୁଆର ଗ୍ରାମ ମାଆଙ୍କ ପାଇଁ ଗଞ୍ଜାମ ଜିଲ୍ଲା ଓ ଓଡ଼ିଶା ରାଜ୍ୟରେ ପ୍ରସିଦ୍ଧ। ଏଠି ମାଆ ଘୋଡ଼ା ଦେବୀ ନାମରେ ପୂଜା ପାଆନ୍ତି। ଆସନ୍ତୁ ଆଜି ମାଆଙ୍କର ସମ୍ପୂର୍ଣ୍ଣ ଦର୍ଶନ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ଦେଖନ୍ତୁ ବର୍ତ୍ତମାନ ଆମେ ମୁଖ୍ୟ ଦ୍ୱାର ରାସ୍ତା ଦେଇ କିଛି ସମୟ ପରେ ମାଆଙ୍କର ମନ୍ଦିରକୁ ପ୍ରବେଶ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମନ୍ଦିରର ମୁଖ୍ୟ ଦ୍ୱାର ଦେଇ କିଛି ସମୟ ପରେ ମାଆଙ୍କର ଦର୍ଶନ କରିବା। ମାଆଙ୍କ ମନ୍ଦିରରେ କିଛି ନିୟମାବଳୀ ଅଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ ଏଠି ଲେଖା ଅଛି, ବିନା ଟିକେଟ୍ରେ କୌଣସି କାମ ଏଠି ନିଷିଦ୍ଧ। ମାଆଙ୍କ ମନ୍ଦିର ଏକ ଗଞ୍ଜାମ ଜିଲ୍ଲାର ବା ଓଡ଼ିଶା ରାଜ୍ୟର ଏକ ଐତିହାସିକ ପୀଠସ୍ଥଳୀ।
ଆପଣମାନେ ତ ମା ଘୋଡ଼ାଦେବୀଙ୍କର ସମ୍ପୂର୍ଣ୍ଣ ପୀଠ ଦେଖିସାରିଲେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଦୟାକରି ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦଶରଥି ଯାତ୍ରା ଏଣ୍ଟରଟେନମେଣ୍ଟକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଓ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ତ ଯେଉଁ ଭକ୍ତ ବୃନ୍ଦଗଣ ମା ଘୋଡ଼ାଦେବୀଙ୍କ ପୀଠକୁ ଆସିବା ପାଇଁ ଚାହୁଁଛନ୍ତି ତ ସର୍ବପ୍ରଥମେ ଆପଣମାନଙ୍କୁ ବ୍ରହ୍ମପୁର ଆସିବାକୁ ପଡ଼ିବ, ଯାହାକି ଆମର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ବ୍ରହ୍ମପୁର ଠାରୁ ଧାରାକୋଟ ଥାନା ଅନ୍ତର୍ଗତ ବେଥୁର ଗ୍ରାମରେ ମା ଘୋଡ଼ାଦେବୀଙ୍କର ପୀଠ ଅବସ୍ଥିତ। ମାଙ୍କର ପୀଠ ଏକ ଐତିହାସିକ ପୀଠ, ମାଙ୍କର ବହୁତ ନାଁ ରହିଆସିଛି କାରଣ ଏଠି ଯେକୌଣସି ବି ଭକ୍ତ ବୃନ୍ଦଗଣ ଯାହା ବି ମାନସିକ କରନ୍ତି ମା ସେମାନଙ୍କର ମାନସିକ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଥିବା ଯୋଗୁଁ ଆମ ଅଞ୍ଚଳରେ ବା ଆମ ଗଞ୍ଜାମ ଜିଲ୍ଲାର ଏକ ଐତିହାସିକ ପୌରାଣିକ ପୀଠ ମା ଘୋଡ଼ାଦେବୀଙ୍କର ପୀଠ। ତ ଯେଉଁ ଭାଇମାନେ ଯେବେ ବି ଆସିବା ପାଇଁ ଚାହିଁବେ, ଆପଣ ଯେବେ ବି ଗଞ୍ଜାମ ଜିଲ୍ଲା ଆସିବେ କି ଆସ୍କେ ଆସିବେ କି ସୋରଡ଼ ଆସିବେ, ତ ଦୟାକରି ସମସ୍ତ ଭକ୍ତ ବୃନ୍ଦଗଣକୁ ମୁଁ ଅନୁରୋଧ କରୁଛି ଆପଣମାନେ ଥରେ ମା ଘୋଡ଼ାଦେବୀଙ୍କ ପୀଠକୁ ନିଶ୍ଚିତ ଭାବରେ ଦର୍ଶନ କରିକି ଯାଆନ୍ତୁ। ତ ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର। ଜୟ ଜଗନ୍ନାଥ। ଜୟ ମା ଘୋଡ଼ାଦେବୀ।